ନୂଆବର୍ଷ ଆଗରୁ ଜିଓ ଗ୍ରାହକଙ୍କୁ ଭେଟି ଥରେ ରିଚାର୍ଜରେ ଚାଲିବ 399 ଦିନ, ସବୁ ଫ୍ରି। ହଁ ଆଜ୍ଞା, ନୂଆବର୍ଷ ପୂର୍ବରୁ ଦେଶର ଏକ ନମ୍ବର ଟେଲିକମ୍ କମ୍ପାନୀ ରିଲାଏନ୍ସ ଜିଓ ଏକ ସ୍ୱତନ୍ତ୍ର ଯୋଜନା ବାହାର କରିଛି। ଏହି ଯୋଜନା 28 ଦିନ, 56 ଦିନ କିମ୍ବା 84 ଦିନ ବୈଧତା ନୁହେଁ, ଏହା 399 ଦିନର ବୈଧତା ସହ ଆସିଛି। ଏଥିରେ 365 ଦିନରୁ ଅଧିକ ସମୟ ପାଇଁ ସେବା ସୁବିଧା ଯୋଗାଇ ଦିଆଯାଉଛି। ସମ୍ପ୍ରତି ଜିଓ ଏହାର ଟିଭି ବ୍ୟବହାରକାରୀଙ୍କ ପାଇଁ 3ଟି ଯୋଜନା ପ୍ରକାଶ କରିଥିଲା, ଯାହା ସହିତ ଲୋକମାନେ 14 OTT ଆପ୍ର ଲାଭ ପାଇପାରିବେ। ଜିଓର ସମ୍ପ୍ରତି ଆରମ୍ଭ ହୋଇଥିବା ସମସ୍ତ ଯୋଜନା ବିଷୟରେ ଆସନ୍ତୁ ଜାଣିବା। ଜିଓର ନୂତନ ପ୍ରିପେଡ୍ ରିଚାର୍ଜ ଯୋଜନା କ'ଣ? ରିଲାଏନ୍ସ ଜିଓ ନୂତନ ବର୍ଷ ପୂର୍ବରୁ ଏହାର ନୂତନ ବର୍ଷ ରିଚାର୍ଜ ଯୋଜନା ପ୍ରଦାନ କରିଛି। ଜିଓର ନୂତନ ପ୍ରିପେଡ୍ ଯୋଜନାର ମୂଲ୍ୟ ହେଉଛି 2,999 ଟଙ୍କା, ଯାହାର ବୈଧତା 399 ଦିନ। ରିଲାଏନ୍ସ ଜିଓ ଯୋଜନା ସୁବିଧା 2,999 ଟଙ୍କା ପାଇଁ ଆପଣ 399 ଦିନ ପାଇଁ ବୈଶିଷ୍ଟ୍ୟଗୁଡ଼ିକୁ ପାଇପାରିବେ। ଏହି ଯୋଜନା ଅସୀମିତ ଭଏସ୍ କଲିଂ, ଦୈନିକ 2.5 GB ଡାଟା ଏବଂ ଦୈନିକ 100 SMS ସୁବିଧା ସହିତ ଆସିଥାଏ। ଏହି ଯୋଜନା ସହିତ 5G ନେଟୱାର୍କ ସୁବିଧା ଉପଲବ୍ଧ। ଏହା ବ୍ୟତୀତ ଜିଓ ସିନେମା, ଜିଓ ଟିଭି ପରି ଜିଓ ଆପ୍ସର ଲାଭ ପାଇଥାଏ। ରିଲାଏନ୍ସ ଜିଓ ଟିଭି ଯୋଜନାଗୁଡ଼ିକ। ଜିଓ ଏହାର ଉପଭୋକ୍ତାମାନଙ୍କୁ 5G ସଂଯୋଗ ସହିତ ଟିଭି ଯୋଜନା ପ୍ରଦାନ କରେ। ନିକଟରେ 3ଟି ଜିଓ ଟିଭି ଯୋଜନା ଆରମ୍ଭ କରାଯାଇଛି, ଯାହାର ମୂଲ୍ୟ 398, 1,198 ଏବଂ 4,498 ଟଙ୍କା। ସମସ୍ତ 3ଟି ଯୋଜନା ସହିତ OTT ପ୍ଲାଟଫର୍ମର ଲାଭ ମଧ୍ୟ ଉପଲବ୍ଧ। ଏହି ଯୋଜନା ବିଭିନ୍ନ ବୈଧତା ଏବଂ ଲାଭ ସହିତ ଆସିଥାଏ। ଜିଓର 398 ଟଙ୍କା ଯୋଜନା ସହିତ ଆପଣ 28 ଦିନ ପାଇଁ ଅସୀମିତ କଲିଂ, ଦୈନିକ 100 SMS ଏବଂ 2 GB ଡାଟା ପାଇପାରିବେ।